ଆକାଶରୁ ଅଗ୍ନି ବର୍ଷା ଅସହ ତାତି ସାଙ୍ଗକୁ ଗୁଳୁଗୁଳି ଆସନ୍ତା ତିନି ଦିନ ଯାଏ ତ୍ରାହି ନାହିଁ। ରଜ ମୌଜକୁ ଫିକା କରିପାରେ ଗରମ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 6-7 ଡିଗ୍ରୀ ଅଧିକ ରହିବ ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସୋମବାର ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୋନପୁର, ବଲାଙ୍ଗୀର, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀର ପ୍ରଭାବ ବିଶେଷ ନଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଅନ୍ୟପଟେ ପ୍ରାକ୍ ମୌସୁମୀ ବର୍ଷାର ଅଭାବ ପାଇଁ ମଧ୍ୟ ତାପମାତ୍ରା ଜୁନ୍ ମାସରେ ଅଧିକ ରହିଛି। ଉପକୂଳରେ ଦିନ ସମୟରେ 50% ଅଧିକ ଆର୍ଦ୍ରତା ରହୁଛି, ଫଳରେ ଅତ୍ୟଧିକ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ମୌସୁମୀ ଓଡ଼ିଶା ଛୁଇଁବା ନେଇ କୌଣସି ଆକଳନ କରାଯାଇ ନାହିଁ। ଏହି ସମୟ ବେଳକୁ ପ୍ରାୟ ସମୟରେ ଆମର ଓଡ଼ିଶାରେ ଦେଖାଯାଇଥାଏ କି ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ, ତେଣୁ ସ୍ୱାଭାବିକ ତାପମାତ୍ରା ଯେଉଁଟାକି କିଛି ଦିନ ପୂର୍ବରୁ ଜୁନ୍ର ପ୍ରଥମ ସପ୍ତାହ ସମୟରେ 40-41 ଡିଗ୍ରୀ ରହୁଥିଲା, ସେଇଟା ଧୀରେ ଧୀରେ କମିକି ବର୍ତ୍ତମାନ ସମୟରେ 37-36 ଡିଗ୍ରୀ ପାଖାପାଖି ରହୁଛି। ତେଣୁ ଯଦିଓ ଆମର ଯେଉଁ ଫିଲ୍ଡ ଟେମ୍ପରେଚର୍ଟା ଅଧିକ ରହୁନାହିଁ, କିନ୍ତୁ ଆମର ସେହି ସମାନ ତାପମାତ୍ରାରେ ସିଭିଅର୍ ହିଟ୍ ଅଫ୍ କଣ୍ଡିସନ୍ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଆଉ କିଛି ସ୍ଥାନରେ ଆମର ଯେମିତି କୋରାପୁଟ, ସୁନ୍ଦରଗଡ଼, ଟିଟିଲାଗଡ଼, ଭବାନୀପାଟଣା ଏସବୁ ସ୍ଥାନରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ୍ ଆମର ଅନୁଭୂତ ହୋଇଛି। ଆଗାମୀ 24 ଘଣ୍ଟା ପାଇଁ ଆମର ପାଖାପାଖି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ କିଛି ସ୍ଥାନରେ ସିଭିଅର୍ ହିଟ୍ ୱେଭ୍ କିମ୍ବା ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଆମେ ଅନୁମାନ କରାଯାଉଛି। ଖାସ୍ କରିକି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, କନ୍ଧମାଳ ଏଇ ଯେଉଁ 8 ଜିଲ୍ଲା ରହୁଛି ସେଠି ଆମର ତାପମାତ୍ରା 40 ଡିଗ୍ରୀ ଅଧିକ ରହିବ। ତା ସହିତ ବ୍ୟବଧାନ ଯଦି ଦେଖିବା 6.5 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରହିବାର ସମ୍ଭାବନା ରହୁଛି। ଖରାର ମାତ୍ରା ଏତେ ଅଧିକ ହେଉଛି ଯେ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରବିବାର ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ସର୍ବାଧିକ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ହୀରାକୁଦରେ 42.4, ଭୁବନେଶ୍ୱରରେ 41.8, ଚାନ୍ଦବାଲିରେ 39.2 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ଏଇଟା ଗୋଟେ ଶିଳ୍ପାଞ୍ଚଳ, ଆଉ ଏଇଠି ଗଛ କଟା ହେଉଛି, ଗଛ କେବେ ଲଗା ହେବାର ପ୍ରଶ୍ନ ନାହିଁ। ଆଉ ବହୁତ ଲୋକମାନେ ଗରମରେ ଡହଳ ବିକଳ ହେଉଛନ୍ତି, ଏସିରେ ଖୁବ୍ କମ୍ ଲୋକ ଅଛନ୍ତି ଯାହାଙ୍କର କି ଏସି ଏଫୋର୍ଡ କରିପାରୁଛନ୍ତି, ତେଣୁ ଲୋକମାନେ ଏ ଖରାରେ ଆଜ୍ଞା ବହୁତ କଷ୍ଟ ପାଉଛନ୍ତି। ସମ୍ବଲପୁରରେ ଖରା ବର୍ତ୍ତେ ଚାଲିଛେ, ଖରା କମ୍ବାର ନା ଏକାନେ ନେବାର, ପାଣିପାଗ ବିଭାଗ ଯେନ୍ ଅଛେ ସେ ବି ସୂଚନା ଦେଇଛେ କି ଆଉ ବି 4 ଦିନ ଅସହ୍ୟ ଖରା ହେବା ବୋଲିକରି। ତାତିପାଇଁ ଦିନ 1ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।